କବିତାର ମହଗୀତ ଇଲାକାକୁ ନିବିଡ଼ ସ୍ୱାଗତ। ଚିତ୍ର ଅହଙ୍କାର ଦାଉ ଦାଉ ରଙ୍ଗରେ ଶିଝୁଛି ଖରା। ଥର ଧରିବାର ଏତେ ଆତୁରତା। ମୁଁ ପ୍ରଫୁଲ୍ଲ ଚନ୍ଦ୍ର ପାଢ଼ୀ। ମୋ କବିତାର ନାଁ ଚିତ୍ର ଖାତାରେ ଖରା। ହଜାରେ ସତ୍ୟରୁ ଗୋଟିଏ ଯୋଡ଼ିଏ ଚିପୁଡ଼ା ସ୍ରୋତର ଖରା। ହଜାରେ ସତ୍ୟରୁ ଗୋଟିଏ ଯୋଡ଼ିଏ ଚିପୁଡ଼ା ସ୍ରୋତର ଖରା। ଆଉ ଟିକେ ଗାଢ଼ କରେ ପେନ୍ସିଲର ଦାଗକୁ ଝିଅ। ଆଉ ଟିକେ ଗାଢ଼ କରେ ପେନ୍ସିଲର ଦାଗକୁ ଝିଅ। ଛାଡ଼ି ଛାଡ଼ି ଯାଇଛି ରଶ୍ମିର ସବୁ ଗାର। ବୁଜାବାଡ଼ର ଉଇଧରା ବଂଶ ଆତୁରତା ଏବେ ଶିଝୁଛି ଖରା। ଚିତ୍ର ଅଙ୍କନର ଦାଉ ଦାଉ ରଙ୍ଗରେ ଏବେ ଶିଝୁଛି ଖରା। ଚିତ୍ର ଅଙ୍କନର ଦାଉ ଦାଉ ରଙ୍ଗରେ ଚୁପ୍ କରି ଦେଖୁଛି ସମୟ। ଚୁପ୍ କରି ଦେଖୁଛି ସମୟ। କ୍ଳାନ୍ତ ଆଉ ଅବସାଦର ଟାଇଁ ଟାଇଁ ବିନ୍ଦୁରେ ଧ ଧ ସମୟ ଧାଉଁଛି। ଧ ଧ ସମୟ ଧାଉଁଛି ଏତେ ଜୋରରେ ଯେ ଧ ଧ